ବିବାଦରେ ପାଣ୍ଡିଆନଙ୍କ ପାହାନ୍ତିଆ ବରାତି ସାମ୍ବାଦିକ ସମ୍ମିଳନୀ ପ୍ରେସ୍ ମିଟ୍ ନେଇ ଅନ୍ୟ ପ୍ରମୁଖ ମିଡିଆକୁ କାହିଁକି ଦିଆଯାଇନଥିଲା ସୂଚନା ସତକୁ ସାମ୍ନା କରିବାକୁ ଡରୁଛନ୍ତି କି ବିଜେଡି ଷ୍ଟାର ପ୍ରଚାରକ ନମ୍ବର ଟୁ ଚର୍ଚ୍ଚାରେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ରାସ୍ପୁଟିନ୍ ଉପାଖ୍ୟାନ ରୁଷ ଇତିହାସର କଳଙ୍କିତ ଚରିତ୍ର ସହ ଓଡ଼ିଶାର କାହାକୁ କରିଛନ୍ତି ତୁଳନା ଏବେ ବିବାଦରେ ଗୋପାଳପୁର ସମୁଦ୍ର କୂଳରେ ପାଣ୍ଡିଆନଙ୍କ ପାହାନ୍ତିଆ ପ୍ରେସ୍ ମିଟ୍ କାହିଁକି ରାଜ୍ୟର ସବୁ ଆଗଧାଡ଼ିର ଗଣମାଧ୍ୟମକୁ ଏହି ସାମ୍ବାଦିକ ସମ୍ମିଳନୀ ସମ୍ପର୍କରେ ଦିଆଯାଇନଥିଲା ସୂଚନା କାହିଁକି ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମକୁ ନେଇ ଏହି ପ୍ରେସ୍ ମିଟ୍ ସତକୁ ସାମ୍ନା କରିବାକୁ ଭୟ କରୁଛନ୍ତି କି ବିଜେଡିର ଷ୍ଟାର ପ୍ରଚାରକ ନମ୍ବର ଟୁ ଗ୍ରାଉଣ୍ଡରେ ବିଜେଡି ସରକାର ଓ ପାଣ୍ଡିଆନଙ୍କ ବିରୋଧରେ ଥିବା ଜନ ଆକ୍ରୋଶକୁ ଗଣମାଧ୍ୟମର ପ୍ରଶ୍ନ ଜରିଆରେ ସାମ୍ନା କରିବାକୁ ପଡ଼ିବ ସେଥିପାଇଁ ଏହି ବରାତି ସାମ୍ବାଦିକ ସମ୍ମିଳନୀ କି ବସୁଧା ଟାଙ୍କି ଗୁଡାକ ଲାଗିଛି ସେଠି ଟିକେ ବି ପାଣି ଚାଲୁ ନାହିଁ ବ୍ୟାଗକୁ ଖାଇବୁ ଆମେ କୁହନ୍ତୁ ବ୍ୟାଗରେ ପେଟ ପୁରେ ଚାଉଳ ମୁଠାଏ ଅର୍ଣ୍ଣ ଖାଇଲେ ପେଟ ପୁରେ ପାଣ୍ଡୁକୁ ଆମେ ପସାଇ ଦେବୁ ନାହିଁ ଠକୁଛି ଏ ନବୀନ ପଟ୍ଟନାୟକ ଶରୀରରେ ଅର୍ଗସ୍ ସବୁବେଳେ ସାଧାରଣ ଲୋକଙ୍କ ସ୍ୱରକୁ ସରକାର ପାଖରେ ପହଞ୍ଚାଇବାକୁ ଉଦ୍ୟମ କରିଛି ସେହି ସ୍ୱରକୁ ସାମ୍ନା କରିବାକୁ ନାହିଁ କି ପାଣ୍ଡିଆନଙ୍କର ସତ୍ସାହସ ଦ୍ୟାଟ୍ସ ଏଗେନ୍ ହିଜ୍ ପ୍ରେରୋଗେଟିଭ୍ ଫଣ୍ଡାମେଣ୍ଟାଲ୍ ରାଇଟ୍ କାହାକୁ ଡାକିବେ କାହାକୁ ନା ଡାକିବେ ସୋ ୱି କ୍ୟାନ୍ ନଟ୍ ଇଏ କିନ୍ତୁ ୟା ଇଟ୍ ସେଣ୍ଡ୍ସ ଅ ରଙ୍ଗ୍ ମେସେଜ୍ ବିକଜ୍ ସି ୱେନ୍ ଆଇ ଏମ୍ ସେଇଂ ମୁଁ ଯେତେବେଳେ କହିଲି ଆପଣଙ୍କ ଆଉ ଟିକିଏ ଅଳ୍ପ ସମୟ ତଳେ ଯେ ଏ ଗଭର୍ଣ୍ଣମେଣ୍ଟ ଇନକ୍ରିଜିଂଲି ଆରୋଗେଣ୍ଟ ଏବଂ ଭିଣ୍ଡିକ୍ଟିଭ୍ ହେଇଛି ୱାନ୍ ଅଫ୍ ଦ ଗୋଟେ ଜିନିଷ ହେଉଛି ଯେ ମିଡ଼ିଆ ଏଗେନ୍ଷ୍ଟରେ ପ୍ରେସ୍ ଫ୍ରିଡମ୍ ଏଗେନ୍ଷ୍ଟରେ ଦିସ୍ ଗଭର୍ଣ୍ଣମେଣ୍ଟ ହାଜ୍ ନଟ୍ ବିନ୍ ଫ୍ରେଣ୍ଡଲି ଆଟ୍ ଅଲ୍ ବଟ୍ ବେସିକାଲି ଦିସ୍ ସିଲେକ୍ଟିଭ୍ ଟ୍ରିଟମେଣ୍ଟ ଇଟ୍ ସେଣ୍ଡ୍ସ ଅ ରଙ୍ଗ୍ ମେସେଜ୍ ଆଣ୍ଡ ଇଟ୍ ରିକନଫର୍ମସ୍ ଆମର ଯେଉଁ ଧାରଣା ଯେ ଓଡ଼ିଶାରେ ପ୍ରେସ୍ ଫ୍ରିଡମ୍ ଇଜ୍ ଇନ୍ ଡେଞ୍ଜର ସେ କାହିଁକି ସାମ୍ନାକୁ ଆସୁନାହାନ୍ତି ଖୋଲାରେ କରନ୍ତୁ ଭୁବନେଶ୍ୱର କରନ୍ତୁ ସମ୍ବଲପୁରରେ କରନ୍ତୁ ଖୋଲା ମଞ୍ଚ କରନ୍ତୁ ସମସ୍ତଙ୍କୁ ଲୋକେ ପ୍ରଶ୍ନ ପଚାରି ଉତ୍ତର ଦେବେ ସେ କିଛି ଗୋଡ଼ାଣିଆ ଲୋକଙ୍କୁ ନେଇକି କରିବାଟା ଏଇଟା କ'ଣ ଏଇଟା କ'ଣ ଗଣତନ୍ତ୍ରର ବିଧି ଯେ ଯେଉଁମାନେ ଜନନେତା ନୁହନ୍ତି ସେମାନେ ପ୍ରଶାସକରୁ ଆପଣଙ୍କ ରାଜନୀତିକୁ ପ୍ରବେଶ କରିଛନ୍ତି ବା ଅନୁପ୍ରବେଶ କରିଛନ୍ତି ବା ପଛଦ୍ୱାର ଦେଇ ପ୍ରବେଶ କରିଛନ୍ତି ସେମାନେ ଏଥିରେ ଅଭ୍ୟସ୍ତ ନୁହନ୍ତି ସେମାନେ ଚାହାନ୍ତି ନାହିଁ ଯେ ତାଙ୍କର ତାଙ୍କୁ କେହି ପ୍ରଶ୍ନ ପଚାରିବ ତାଙ୍କୁ ଉତ୍ତର ଦେବାକୁ ପଡ଼ିବ ସେମାନେ ଚାହୁଁଛନ୍ତି ନିର୍ଦ୍ଦିଷ୍ଟ ପ୍ରଶ୍ନ ନିର୍ଦ୍ଦିଷ୍ଟ ଗଣମାଧ୍ୟମମାନେ ତାଙ୍କୁ ପଚାରନ୍ତୁ ଏବଂ ତାର ସେ ଉତ୍ତର ରଖିବେ ଯାହାଫଳରେ ସେଇଟା ତାଙ୍କ ପାଇଁ ସହଜ ଏବଂ ସୁବିଧା ହେବ ଏବଂ ଗୋଟେ ମିଛର ମାହୋଲ ସେମାନେ ଯାହା ଚାହୁଁଛନ୍ତି କହିବା ପାଇଁକି ସେ କଥାଟିକି କହିବେ ସେପଟେ ଏବେ ଚର୍ଚ୍ଚାରେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କର ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ଆର୍ଟିକିଲ୍ର ରାସ୍ପୁଟିନ୍ ଉପାଖ୍ୟାନ ଯେଉଁଥିରେ ସେ ରୁଷରେ ଜାର୍ଙ୍କ ଶାସନ କାଳରେ ପ୍ରକୃତ କ୍ଷମତା ଉପଭୋଗ କରୁଥିବା ରାସ୍ପୁଟିନ୍ଙ୍କ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ତେବେ ରୁଷ ଇତିହାସର ସେହି କଳଙ୍କିତ ଚରିତ୍ର ରାସ୍ପୁଟିନ୍ ସହ ଓଡ଼ିଶା ରାଜନୀତିର କାହାକୁ ତୁଳନା କରିଛନ୍ତି ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ରାସ୍ପୁଟିନ୍ ଆପଣ ଯଦି ଜାଣିଥିବେ ସେ ରାଷିଆରେ ଯେତେବେଳେ ଜାର୍ ରାଜା ଥିଲେ ସୋ ମହାରାଣୀର ବହୁତ କ୍ଲୋଜ୍ ହେଇଯାଇଥିଲେ ଏଇ ରାସ୍ପୁଟିନ୍ ଆଣ୍ଡ ସବୁ ରାଷିଆର ଯେତେ ପାୱାର ଅଥରିଟି ଷ୍ଟେଟ୍ ସେ ଚଲାଉଥିଲା ରାସ୍ପୁଟିନ୍ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ୍ ଅଥରିଟି ହିସାବରେ ରାଜ କରୁଥିଲେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ୍ ଅଥରିଟି ଓଡ଼ିଶା କଣ୍ଟେକ୍ସରେ ବି ବର୍ତ୍ତମାନ ଏବେ ଗୋଟେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ୍ ଅଥରିଟିର ଗୋଟେ ଚର୍ଚ୍ଚା ଚାଲିଛି ସେଇ କଣ୍ଟେକ୍ସରେ ମୁଁ ଦେଖିଲି ଯେ ରାସ୍ପୁଟିନ୍ ଲୋକମାନେ ଯେ ମୋତେ କହିଲେ ଯେ ଏ ହେଉଛି ଆମର ରାସ୍ପୁଟିନ୍ ଓଡ଼ିଶାର ରାସ୍ପୁଟିନ୍ ମୁଁ ଏଇ କମ୍ପାରିଜନ୍ଟାକୁ ଆଇ ଥଟ୍ ଯେ ଏଇଟା ବହୁତ ଇଣ୍ଟରେଷ୍ଟିଂ କମ୍ପାରିଜନ୍ ପୂର୍ବରୁ ଓଡ଼ିଶାରେ ଶଶିକଳା ସିଣ୍ଡ୍ରୋମ୍ ପ୍ରସଙ୍ଗ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଏବେ ଶଶିକଳା ପରି ସମାନ ଚରିତ୍ର ରାସ୍ପୁଟିନ୍ଙ୍କୁ ଓଡ଼ିଶାର କ୍ଷମତା କେନ୍ଦ୍ର ସହ ଯୋଡ଼ି ଏହି ଚର୍ଚ୍ଚାକୁ ଆହୁରି ବ୍ୟାପକ କରିଛନ୍ତି ରୁବେନ ବାନାର୍ଜୀ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍
जदि आपण को आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।